କାର୍ଟା ମୋତେ ଫଲୋ କରୁଛି ନା କ'ଣ? କଥା କ'ଣ କହୁନୁ, ତମେ ଏତେ ରାତିରେ ସବୁବେଳେ ଏକା ଏକା ଘରକୁ ଫେରୁଛ, ମତେ ଜମା ଭଲ ଲାଗୁନି। ମୁଁ ଆଜି ସବୁ କାମ ସାରିକି ତମ ପାଖକୁ ପଳେଇ ଆସିଛି। ଆସ କାର୍ରେ ବସ, ମୁଁ ଆଜି ତମକୁ ସେଫଲି ନେଇକି ଘରେ ଛାଡ଼ିବି। ଆଉ କାଲିଠୁ ସବୁବେଳେ ତମ ଫେରିବା ସମୟରେ ମୁଁ ଆସିବି ଆଉ ତମକୁ ସେଫଲି ନେଇ ଘରେ ପହଞ୍ଚେଇବି। କିଛି ବି ଦରକାର ନାହିଁ। ଦରକାର ଅଛି ଅନୁ, କାରଣ ତମ ସେଫ୍ଟିର ଦାୟିତ୍ୱ ମୋର ନା। ମୋ ସେଫ୍ଟି ଦାୟିତ୍ୱ ମୁଁ ନିଜେ ନେଇପାରିବି, ତୋର ଚିନ୍ତା କରିବା କିଛି ବି ଦରକାର ନାହିଁ। ବହୁତ ବହୁତ ଧନ୍ୟବାଦ ଅନୁ। ଅନୁ, କାହିଁକି ତମେ ମୋତେ ବାରମ୍ବାର ତମ ପାଖରୁ ଦୂରେଇ ଦେଉଛ, ମୋତେ ତମ ପାଖକୁ ଆସିବାକୁ ଦେଉନ? ଆରେ ମୁଁ କ'ଣ ତମର ପସନ୍ଦ ନୁହଁ? ମୋ ପ୍ରଶ୍ନର ଉତ୍ତର ଦିଅ, କୁହ ମୋତେ, ମୁଁ କ'ଣ ତମର ପସନ୍ଦ ନୁହଁ? ପ୍ଲିଜ୍ ଦୟାକରି ମୋତେ ଟିକେ ଶାନ୍ତିରେ ଘରକୁ ଯିବାକୁ ଦେ। ଅନୁ, ତମେ ମୋତେ ଯେତେ ଦୂରେଇବାକୁ ଚେଷ୍ଟା କଲେ ବି ମୁଁ ହାର ମାନିବିନି। ମୁଁ ତମକୁ ଅପେକ୍ଷା କରିବି ଆଉ ସବୁଦିନ ପାଇଁ ଅପେକ୍ଷା କରିବି। ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।